ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଔଷଧି ଏବଂ ଆଜିର ଏକ ନୂଆ ଭିଡ଼ିଓକୁ। ବନ୍ଧୁଗଣ, ଝାଡ଼ା ବା ସଠିକ୍ ସମୟରେ ଲାଟ୍ରିନ୍ ନ ହେବା ଭଳି ସମସ୍ୟା ବହୁତ ଲୋକଙ୍କ ପାଖରେ ଦେଖାଯାଏ। ଏହିଭଳି ପେଟ ସମସ୍ୟା ରହିଲେ ବା ସଫା ନ ରହିଲେ ଆମର ପ୍ରତିଦିନ ଚିଡ଼ଚିଡ଼ା ସ୍ୱଭାବର ହୋଇଥାଏ, କାରଣ କୌଣସି ଖାଦ୍ୟ ଖାଇପାରୁନଥାଉ ଏବଂ ପେଟରେ ଥିବା ଝାଡ଼ା ବିଘଟନ ନ ହୋଇପାରି ଗ୍ୟାସ୍ରେ ପରିଣତ ହୁଏ। ଆଜିର ଏହି ଭିଡ଼ିଓରେ ମୁଁ ଉଭୟ ଝାଡ଼ା ପରିଷ୍କାର ହେବା ଏବଂ ବାୟୁଦୋଷରୁ ପେଟ ଫୁଲି ରହିବା ଭଳି ଦୁଇଟି ସମସ୍ୟାର ସମାଧାନ ଆୟୁର୍ବେଦିକ ଉପାୟରେ କହିବି, ଯାହା ଆପଣ ଅଳ୍ପ ଦିନ ପ୍ରୟୋଗ କଲେ ଏହି ସମସ୍ୟା ସମାଧାନ ପାଇପାରିବେ। ମୋର ଏହି ଭିଡ଼ିଓଟି ପାଇଁ ଆପଣ ଟିକେ ଲାଇକ୍ ଏବଂ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ 5 ଗ୍ରାମ ଶୁଣ୍ଠିକି ସିଝାଇ ସେଥିରେ ଏକ କ୍ୱାଥ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଜଡ଼ା ତେଲ ମିଶାଇ ତାକୁ ସକାଳେ ଏବଂ ସନ୍ଧ୍ୟାରେ ପିଇଲେ ଝାଡ଼ା ପରିଷ୍କାର ହୁଏ। ଏଥିସହିତ ଅନ୍ୟ ଏକ ଉପାୟ କହିବି, ଯାହା ବାୟୁ ଦୋଷ ପାଇଁ, ଯାହା ପାଇଁ ଆପଣମାନେ ଗୋରୁଖିଆ ପତ୍ର ସହିତ ସାବୁନ ଫେଣ ଏବଂ ଜଡ଼ା ତେଲ ମିଶାଇ ପେଟରେ ମାଲିସ କଲେ ବାୟୁଜନିତ ପେଟ ଫୁଲା ନିବାରିତ ହୁଏ। ମନେ ରଖନ୍ତୁ, ଗୋରୁଖିଆ ପତ୍ରର ରସ ସହିତ। ଏବଂ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆପଣମାନଙ୍କ ବନ୍ଧୁବର୍ଗ ସହିତ ସେୟାର କରି ସେମାନଙ୍କର ବି ସମସ୍ୟା ଦୂର କରିବାରେ ସାହାଯ୍ୟ କରନ୍ତୁ।